ମୋହନ ସାର୍ ପୁରା ପଲିଟିକ୍ସ ଉପରେ କିଛି ମୁଁ ଭିଡ଼ିଓ ଆଣିବାକୁ ଚାହୁଁନଥିଲି। କଥା ଉଠିଛି ମୋ ଜାଗା ଉପରେ। ଆଉ ଯେତେ ନିଜ ଲୋକ ହେଇଯାଉନାହାନ୍ତି କାହିଁକି ନା ଯିଏ ନା ହଉନା କାହିଁକି ଯେତେ ବଡ଼ ଲୋକ ହଉନା କାହିଁକି ମୋ ଜାଗା ଉପରେ କଥା ଉଠିଛି ମାନେ ଭିଡ଼ିଓ ଆଣିବାକୁ ବାଧ୍ୟ। ଆଉ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଫ୍ରମ୍ ଓଡ଼ିଶା। ଆଉ ତମେ ଦେବସ୍ନାନ ପୂର୍ଣ୍ଣିମାକୁ ଗଲ କିଛି ଠିକ୍ ଅଛି, କିଛି ନାହିଁ, ବଡ଼ ବଡ଼ ଲୋକ ଯାଉଛନ୍ତି, ତମେ ଗଲ ଆଉ ଜଗା ଆଗରେ ଠିଆ ହେଇକି ତମ ହାତ ଓହ୍ଲେଇବା, ତମ ପବ୍ଲିସିଟି ଦେଖେଇବା, ଏଇଟା ଜଗାକୁ ଶୋଭା ପାଇଲାନି। ଜଗାକୁ ତ ଶୋଭା ପାଇଲାନି, ଭକ୍ତମାନଙ୍କୁ ବି ଶୋଭା ପାଇଲାନି। କାହିଁକି ନା ଯିଏ ବ୍ରହ୍ମାଣ୍ଡର ନାଥ ତା ଆଗରେ ଠିଆ ହେଇକି ତମ ହାତ ଓହ୍ଲେଇବ, ଏଇଟା ଅସମ୍ଭବ କଥା ଭାଇ। ବାକି ଏଇ ନ୍ୟୁଜ୍ଟା ବହୁତ ବ୍ୟାଡ୍ ନ୍ୟୁଜ୍। କାହିଁକି ନା ମୋହନ ଚରଣ ମାଝୀ ଭଳିଆ ଲୋକ ସେ ଜଗା କତରେ ଯାଇକି ଜଗା ଆଗରେ ହାତ ହଲେଇଥିଲେ କିଛି ଟେନସନ୍ ନଥାନ୍ତା। ଆଉ ଜଗା ଆଗରେ ଠିଆ ହେଇକି ଲୋକମାନଙ୍କୁ ପବ୍ଲିସିଟି କରିବା, ଲୋକମାନଙ୍କ ହାତ ହଲେଇବା, ଆଉ ତାଙ୍କର ଭକ୍ତମାନଙ୍କୁ ବି ଶୋଭା ପାଇଲାନି, ଆଉ ଜଗାକୁ ବି ଶୋଭା ପାଇଲାନି। ବାକି ଜଗା ଏତିକି କହୁଛି ଯେ କି ଏଠି ପଲିଟିକ୍ସ ଚଳିବନି, ଚଳିବ କେବଳ ଭକ୍ତି ଆଉ ଭକ୍ତିର ଦୁନିଆ। ହଁ, ତାହାକୁ ଯାଉଛି ମାନେ ଭକ୍ତି ଆଉ ଭକ୍ତିର ଦୁନିଆ। ବାକି ଏଇ ନ୍ୟୁଜ୍ଟା ତମେ ଶୁଣିଛ ନା, ଏଇଟା କଣ ଜଣେଇବ। ଆଉ ମୁଁ କହିଲି ଯାହା ସତ କି ମିଛ ଏଇଟା କମଳା ଜଣେଇବ। ମୁଁ ସତ କହିଛି ମିଛ କହିଛି ଏଇଟା ବି ଜଣେଇବ। ବାକି ରହିଲି, ଜୟ ଜଗନ୍ନାଥ। କଣ ଫାଙ୍କା ଅଛି କଣ କରି ନିଶ୍ଚୟ ଯିବ, ଲେଖିଦେଇଯିବ ମୋହନ ମାଝୀ ଠିକ୍ କଲେ କି ଭୁଲ କଲେ। ହଁ, ଜୟ ଜଗନ୍ନାଥ।